ରାଜବାଚ ଶୁଣ ହେ ମୁନି ତପଦାନ, ଯେ ତୁମ୍ଭେ କହିଲ ବିଧାନ। ଯେଣେ ରକ୍ଷା ଇନ୍ଦ୍ର ହୁଅଇ, ସ୍ୱର୍ଗେ ଇନ୍ଦ୍ର ଭୋଗ କରଇ। ଜଗତ ରଙ୍ଗରିବୁ ବଳେ, କଳା ମାତ୍ରକେ ଶୟଳେ। ତୁଲକେ ଅଶେଷ ସମ୍ପଦେ, ଭୁଞ୍ଜୁଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମୋରେ ଯେବେ ଦୟା, ବିସ୍ତାରି କହ କିନ ତାହା। ହେମନ୍ତ ବଳେ ନାରାୟଣ, ଇନ୍ଦ୍ରର ରକ୍ଷଣ କାରଣ। ଯେ କର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭয়ে ବଜ୍ରପାଣି। ଦର୍ଶକ ଭାଇ, ଦର୍ଶକ ବନ୍ଧୁଗଣ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଆମର ଚାଲିଛି ଭଗବାନଙ୍କର କଥା ବା ବ୍ରହ୍ମ କଥା। ସେପଟେ ଆମ ବଗିଚାରେ ଫୁଟିଲା ଭଗବାନଙ୍କର ଫୁଲ, ଯେଉଁ ଫୁଲ କି କୁହାଯାଉଛି ବ୍ରହ୍ମକମଳ। ଏହିଭଳି ଭଗବାନଙ୍କର କଥା ବା ବ୍ରହ୍ମ କଥା ଆମ କର୍ଣ୍ଣପଥ ଶୁଣିଥାଉ। ବାଦୃଣବାଚ ଇନ୍ଦ୍ର ନିମନ୍ତେ ହୋଇ କୃତ, ପ୍ରସନ୍ନ ହୋଇ ପୁରୋହିତ। ଯେ କର୍ମ ନାମ ନାରାୟଣ, କହିବା ଏକ ମନେ ଶୁଣ। ବିଶ୍ୱବାଚ ମୋର ଚରଣେ ଯେବେ ଧ୍ୟାଇ, ପରମ ବ୍ରହ୍ମ ସୁଖ ହୋଇ। ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ସୂଚି ହୋଇ ତୋଷ। ହେମନ୍ତ କର୍ମ ନାରାୟଣ, ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ, ଉଦୟ ହୃଦୟ କମଳେ। ଚରଣ ଜାନୁ ବକ୍ଷସ୍ଥଳେ, ମନ୍ତ୍ରକୁ ନାସିବ ଚପଳେ। ଓଙ୍କାର ଆଦି ନାରାୟଣ, ଉଚ୍ଚାର କରିବ ତକ୍ଷଣ। କରିବ ପର ଅଙ୍ଗନ୍ୟାସ, ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣମ ଆଦି କରି ଯେତେ, କରିବ ବିଶୁଦ୍ଧି ନିମନ୍ତେ। ତର୍ଜନୀ ଆଦି ଆଙ୍ଗୁଳିରେ, ନ୍ୟାସିବ ମନ୍ତ୍ରକୁ କର୍ମରେ। ହୃଦରେ ଦେଇ ଅହଙ୍କାର, ମସ୍ତକେ ନାସିବ ବୋକାର। ସାକାର ଭୁରୁ ଯୁଗେ ଦେଇ, ନକାର ଶିଖାରେ ବସାଇ। ବୋକାର ନୟନ ମଧ୍ୟରେ, ନକାର ମକାର ସନ୍ଧିରେ। ଓଙ୍କାର କରିବ ସ୍ମରଣ, ମନ୍ତ୍ର ସ୍ୱରୂପ ହୋଇ ଜନ୍ମ। ବିଷ୍ଣୁର ନାମ ଉଚ୍ଚାରିବ, ଓଙ୍କାର ତାର ଆଦ୍ୟ ଦେବ। ପରମ ଆତ୍ମା ଯେଉଁମାନେ, ଧ୍ୟାନ କରିବେ ବିଧାନେ। ଷଟଶକତି ଆଦି ଯୁକ୍ତ, ଅନାଦି ଦିବ ସୁଧ ଚିତ। ଯେ ହରି ଗରୁଡ଼ ପୃଷ୍ଠରେ, ପାଦ ପଦ୍ମ ଦେଇଛି ଶିରେ। ତା ଅଷ୍ଟ ବାହୁ ରେଣ କରି, ଚକ୍ର ହସି ଗଦାଦି ଧରି। ବିଷୟ ପାପକୁ ଯେ ହରେ, ରଖନ୍ତୁ ସେ ସର୍ବକାଳରେ। ସେ ଜଳେ ମତ୍ସ୍ୟ ରୂପ ହୋଇ, ସେ ପ୍ରଭୁ ରକ୍ଷା କରୁ ଦେଇ। ଜଳ ଜନ୍ତୁଙ୍କ ସକାଶରୁ, ରଖିବେ ବରୁଣ ଆଗରୁ। ମାୟା ବାମନ ରୂପ ଜଳେ, ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମକୁ ଭୂମିରେ, ଏ ବିଶ୍ୱରୂପ ଆକାଶରେ। ଦୁର୍ଗମ ଗ୍ରାମ ଆଦି କରି, ସେ ସ୍ଥଳରୁ ମୋତେ ଉଧରି। ଅସୁର ଯୁଥର ବୈରୀ, ନୃସିଂହ ମୋତେ ସେ ଉଧରି। ଯାହାର ଉଚ୍ଚ ଆସ ଶୁଣି, କମ୍ପନ୍ତି ଦିଗ ଯେ ଧରଣୀ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ, ମୋତେ ରଖନ୍ତୁ ଅବହେଳେ। ମୋତେ ରଖନ୍ତୁ ଯଜ୍ଞ କଳ୍ପ କ୍ଷୀଳଧାରୀ ବିଶ୍ୱରୂପ। ଶ୍ରୀରାମ ଲକ୍ଷ୍ମଣ ସହିତେ ପ୍ରଭାସେ, ରଖନ୍ତୁ ସେ ମୋତେ। ନାନାଦି ଅନ୍ୟାରୁ ଜାଣ, ମୋତେ ରଖନ୍ତୁ ନାରାୟଣ। ଆଉ ଯେ ନର ରୂପୀ ହରି, ରଖନ୍ତୁ ଗର୍ଭରୁ ଧରି।
ଜଗଭ୍ରଷ୍ଟରୁ ଦତ୍ତାତ୍ରେୟ ରଖନ୍ତୁ ହୋଇ ସେ ସଦୟ କପିଳ ରୂପୀ ଦେବ ହରି ରଖନ୍ତୁ କର୍ମ ଜୀବ ହରି କାମ ତାପ କରି ଉଦ୍ଧାର ରଖନ୍ତୁ ସନତ କୁମାର ଦେବ ହେଳନାଦି ଦୋଷରୁ ହୟଗ୍ରୀବ ମୃତ୍ୟୁ ଧରୁ ଅନ୍ୟ ଦେବ ସେବା ଦୋଷରୁ ନାରଦ ରୂପୀ ରକ୍ଷା କରୁ ଅପତ୍ୟାଦି ରୋଗ ତାପରୁ ଧନନ୍ତରି ମୂର୍ତ୍ତି ଧରୁ ନାସି ଦୁଃଖ ଶୋକାଦି ଭୟ ଋଷଭ କରନ୍ତୁ ଅଭୟ ଜନାପବାଦ ଋତୁରିତେ ତାରନ୍ତୁ ଯଜ୍ଞ ମୂର୍ତ୍ତି ମତେ ଜଳ ନିମିତ୍ତ ଉତ୍ତପାତ ନାସି ରଖନ୍ତୁ ଜଳ ହସ୍ତ ସର୍ପଙ୍କ ପ୍ରତାପରୁ ମତେ ଶେଷ ରୂପୀ ରଖୁ ଯୁଗତେ କଳିର ପାପ ନାଶ କରି ରଖନ୍ତୁ କଳ୍କି ରୂପଧାରୀ ଏ ଦେବ ଇନ୍ଦ୍ର ଏ ବିଧିରେ ଧ୍ୟାଇବ ଦିବା ରଜନୀରେ ପ୍ରାତଃ କାଳରେ କୃପା କରି ମୋର ସକଳ ରିଷ୍ଟ ହରି ରଖନ୍ତୁ ନାରାୟଣ ମତେ ଗଦା ଶକ୍ତି ଧରିଣ ହସ୍ତେ ରଖିବେ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର ଅପରାହ୍ନରେ ମଧୁହରି ରଖିବେ କରେ ଧନୁ ଧରି ପ୍ରଦୋଷେ ରଖୁ ଋଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ ଅର୍ଦ୍ଧରାତ୍ର ତଥା ନିଶୀତେ ରଖିବେ ପଦ୍ମନାଭ ମତେ ଶ୍ରୀବତ୍ସ ଧାମ ମଧ୍ୟଗତେ ଖଡ୍ଗ ଆୟୁଧ ଧରି ହସ୍ତେ ଅନୁସନ୍ଧ୍ୟାରେ ଦାମୋଦର ରାତ୍ର ପ୍ରଭାବେ ବିଶ୍ୱମର କାଳ ମୂର୍ତ୍ତି ଭଗବାନ ରଖନ୍ତୁ ମୋହର ଜୀବନ ଯୁଗାନ୍ତ ଅନଳ ପରାଏ ଯାର ନିମିର ତେଜ ହୁଏ କୃଷ୍ଣରେ ନିୟୋଜିତ ହୋଇ ନିର୍ଭରେ ଜଗତ ଭ୍ରମଇ ସେ ଚକ୍ର ମୋର ହରି ସୈନ୍ୟ ଦହନ କରିବ ବହନ ପବନ ସହୁତାସନ ଦହଇ ଦେନେ ଶୁଷ୍କ ତୃଣ ସେ ଗଦା ବଜ୍ର ପ୍ରାୟ ହୋଇ ସ୍ଫୁଲିଙ୍ଗ ତୁମ୍ଭର ବାଧଇ ତୁମ୍ଭେ ଅଜିତ ନାଥ ପ୍ରିୟା ମୁଁ ତାଙ୍କ ଦାସ କର ଦୟା କୁଷ୍ମାଣ୍ଡ ବିନାୟକ ପକ୍ଷ ଗୁହ୍ୟକ ଗଣ ଭୂତ ରକ୍ଷ ପିଶାଚ ପ୍ରେତ ଗ୍ରହ ଗଣ ଶୀଘ୍ରେ କରନ୍ତୁ ପ୍ରମନ୍ଥନ ଏ ପାଞ୍ଚ ଜନ୍ୟଦର ସାର ସେ ଭୀମ ନାଦରେ ତୋହର ଶତ୍ରୁଙ୍କ ହୃଦୟ କମ୍ପଇ ଦ୍ରବା ଓ ମହାଭୟ ଦେଇ ହତ ହୋଇବେ ଜାତୁ ଧାନେ ସ୍ୱର୍ଗ ଲଭିବେ ଦେବଗଣେ ତେଜ ଗୁଣ ଯେତେ ଆୟୁଧ ପୁଣି ହିଁ କରିବ ସମ୍ପଦ ମୋର ଭକତ ଲୋକଙ୍କର ହିଂସା ନ ହେଉ ପୁନର୍ବାର ଶୁଣି କହନ୍ତି ବିଶ୍ୱରୂପ କହିବା ଶୁଣ ସାଧନ ରୂପ ତୁମ୍ଭର କଡ଼୍ଗେ ତୀକ୍ଷ୍ଣ ଧାର ଅଶେଷ ରିପୁ ବଳମାର କୃଷ୍ଣରେ ତୋର ପ୍ରୟୋଜିତ ଅଚ୍ଛେଦନ କର ବିରତ ଏ ସତଚନ୍ଦ୍ର ତୁମ୍ଭେ ଶୁଣ ଯେତେ ଅଛନ୍ତି ରିପୁଗଣ ଏହାଙ୍କ ଲୋଚନ ଆଚ୍ଛାଦ ଇକ୍ଷଣ ହେଉ ତାଙ୍କ ଭେଦ ଯେ ମୋହ ଭୟ ନା ଜାତ ହୋଇ ଗ୍ରହ ମାନକେ କେତୁ ତୁହି ଜେନର ସରୀସୃପ ଆଦି ହିଂସ୍ର ଜନ୍ତୁ ଭୂତ ପ୍ରେତାଦି ଅନ୍ୟ ଯେ ଆମ୍ଭ ମନ୍ଦ ଚିନ୍ତି ଶ୍ରେୟରେ ବ୍ୟାଘାତ କରନ୍ତି ଶ୍ରୀକୃଷ୍ଣ ଅସ୍ତ୍ର ରୂପ ନାମ ଯେଣୁ କଲି ସଂକୀର୍ତ୍ତନ ତେଣୁ ଏ ଦୁଷ୍ଟମାନେ ସର୍ବେ କ୍ଷୟକୁ ପ୍ରାପତ ହୋଇବେ ଯେ ମୋର ଶ୍ରେଷ୍ଠତା ଚରଣେ ହିଂସା କରନ୍ତି ଦୁଷ୍ଟପଣେ ଆତ୍ମାର ଅଂଶେ ପ୍ରାଣୀ କର ସକଳ ଶରୀରୁ ବାହାର ଭଗବାନ ଗରୁଡ଼ ମୋତେ ରକ୍ଷା କରିବ୍ରତେ ରଖିବେ ବିଶ୍ୱରୂପ ହରି ଅଶେଷ କଷ୍ଟୁ ମୋତେ ତାରି ବିଷ୍ଣୁର ନାମ ରୂପ ଦାନ ଭାବର ଆୟୁଧ ବାହନ ଏମାନେ ହୋଇ ପ୍ରସନ୍ନ ଆପଦୁ କରିବେ ମୋଚନ ପ୍ରଭୁ ନିକଟେ ଯେତେ ଜନ ଉପରେ ଛନ୍ତି ଭୃତ୍ୟଗଣ ବୁଦ୍ଧୀନ୍ଦ୍ରିୟ ମୋର ମନ ସେ ସର୍ବେ ରଖନ୍ତି ମୋ ପ୍ରାଣ ଏମନ୍ତ ପ୍ରଭୁ ଭଗବାନ ସତ୍ୟର କାରଣ ଏହି ସତ୍ୟରେ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ ଏମନ୍ତେ ପରମ ଈଶ୍ୱର ରକ୍ଷା କରିବେ ମୋ ଶରୀର ଭୂଷଣ ଆଉ ଶସ୍ତ୍ରମାନ ମାୟାରେ ହନ୍ତି ଭଗବାନ ସର୍ବଜ୍ଞ ଭଗବାନ ହରି ସଦା ସର୍ବଦା ଦୟା କରି ଦିଗ ବିଦିଗ ଅଧବୃଦ୍ଧ ରଖନ୍ତୁ ନରସିଂହ ଦେବ ସ୍ୱନରେ ଲୋକ ଭୟ ଧ୍ୱଂସେ ସୁତେ ଯେ ସର୍ବତେଜନା ସେ ଭୋ ଇନ୍ଦ୍ର ଶୁଣ ମୋ ବଚନ କହିଲି ଧର୍ମନାରାୟଣ ତୁମ୍ଭେ ଧର୍ମକୁ ଧାରଣ ଶରୀରେ କର ଦେବଗଣ ଅସୁର ଯୁଥପତି ଯୁଧେ ଜୟ କରିବ ପ୍ରମାଦେ ବିଦ୍ୟାଧାର ତହିଁ ଥାଇ ସେ ଜନ ଯାହାକୁ ଦେଖଇ ପାଦେ ବା ସ୍ପର୍ଶ କରଇ ତାଗାତ୍ରେ ଭୟ ନ ରହି ଏ ବିଦ୍ୟା ଯେହୁ ଧରି ଥାଇ ଭୟ ତାହାର କିଛି ନାହିଁ ଚୋର ତସ୍କର ଗ୍ରହ ଆଦି ରାଜ ଭୟ ଯେ ନାନା ବ୍ୟାଧି ଏ ବିଦ୍ୟା ପୂର୍ବେ ବିପ୍ରୟକ ଧରି ନଥିଲା କୌଶିକ ମରୁଭୂମିରେ ବସି ସେହି ଯୋଗ ଧାରଣେ ନିଜ ଦେହି ତେଜିଲା ତହିଁ ଦିଜ ବର ଶୁଣ କହିବା ଶୁଣାଶିର ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉନଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ ସେହି ବ୍ରାହ୍ମଣ ରହିଥିଲା ତାହାଙ୍କ ଉର୍ଦ୍ଧେ ଜଣୁ ଗଲା ଗଗନୁ ପଡ଼ିଲା ତ କ୍ଷଣେ ବିମାନ ଗଲା ତାର କେଣେ ପଡ଼ିଲା ଅଧମୁଖ ହୋଇ
ସଭୟ ଚକିତ ଅନାଇ ବାଳକ ପିଲାର ବାକ୍ୟ ଶୁଣି ତକ୍ଷଣେ ବିପ୍ର ହସ୍ତି ଆଣି ନଦୀରେ ନେଇ ପକାଇଲା। ମନରେ ବିସ୍ମୟ ହଇଲା, ସରସ୍ୱତୀରେ କରି ସ୍ନାନ, ଶୀଘ୍ର ସେ କଲା ଭୋଜନ। ପୁଣି ବିମାନ ଆରୋହିଲା, ସୁଖେ ସେ ନିଜ ଉପରେ ଗଲା। ଶ୍ରୀ ଶୁକବାଚ ଯେହା ଶ୍ରବଣରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବେ ପାପୁ ହୁଏ ପାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପରେ କହି ଏ ମହାବିଦ୍ୟା ଶିକ୍ଷା ପାଇ, ସଂଗ୍ରାମେ ଦୈତ୍ୟକୁ ଜିଣିଲେ, ପ୍ରଲକ୍ଷ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ, ନାମ ଶ୍ରବଣେ ସିଦ୍ଧ ହୋଇ। ଇତି ଶ୍ରୀ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ଧର୍ମୋପଦେଶ କଥନେ ନାମ ଅଷ୍ଟମ ଅଧ୍ୟାୟ। ଦର୍ଶକ ଭାଇ, ଚାଲନ୍ତୁ ସେଇ ବ୍ରହ୍ମକମଳକୁ ଟିକେ ଦର୍ଶନ କରିବା। ଶିବ ବିରଞ୍ଚି ଆଦି ଦେବେ, ନିତ୍ୟ ଭଜନ୍ତି ଆତ୍ମା ଲାଭେ। ଦ୍ୱାଦଶ ଆତ୍ମାର କଲ୍ୟାଣ, ତୋପାଦେ ଧ୍ୟାନ ନାରାୟଣ। ତୁ ଆମ୍ଭ ପିତା ମାତା ପତି, ସର୍ବସଂକଳ୍ପ କ୍ଷମାଗତି। ପରମ ଯେ ଗୁରୁ ଦୈବତ, ସୁହୃଦ ସେଇ ବଂଶସୁତ। ଅବିନୁ ଅଜାଣତ କିଛି, ତୁ ଦେବ ଶାନ୍ତି ସାକ୍ଷୀ। ଅନାଥ ନାଥ ଗୁରୁ ଆମ୍ବର, ଦେବ ମାନନ୍ଦେ ଅଗୋଚର। କୋଟି ନୟନ ଜନ୍ତୁ ବଳି, କଳା ପିଣ୍ଡ ପୁରସ୍ତମେଇ। କି କରେ ରବି ଦେବେ ନାହିଁ, ଦ୍ୱାରୁ ବ୍ରହ୍ମାଣ୍ଡ ମୁକୁଟେଇ। ଯାଦ୍ୱାରୁ ଅତିଥି ବାହୁଡ଼େ, ମୁକ୍ତାତ୍ମା ସୂର୍ଯ୍ୟ ବଂଶେ ଛାଡ଼େ। ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ପୂଜିନା ଶୂନ୍ୟ ଦେହ ମୋଡ଼େ। ରାମାତ୍ମା ଗିରେ ଯଥା ହବି, ନ ଦେଇ ହୁଏ ପରାଭବି। ଦେବ ମାନେ ଦେଖି ଶିବରେ ମହିମା ବୈଷ୍ଣବତା, ଦାସରଥି ମୁକ୍ତାତ୍ମା ସାକ୍ଷୀ। ବଦନେ ସୁଦେବାଇଶ, କଛ ଭାଗବତ ଦାତା। ସର୍ବସଂକଳ୍ପକର୍ତା, ମାତା ସାଧବୀ କାଳନୀ ମୁକ୍ତାତ୍ମା। ସାଧୁ କଣକିଏ ଆଶ୍ରା ନିତ୍ୟ ଯଜ୍ଞାସ, ମୁକ୍ତ ଜଟା ସ୍ୱର୍ଣ୍ଣ ବର୍ଣ୍ଣ। ଦେବ ଆଦି ରୂପୀ ଚନ୍ଦ୍ର କଳା, ଅତିଥି ବ୍ରହ୍ମାଣ୍ଡେ ତିଥି ପିଣ୍ଡ ଭଜି, ମୁଖେ ସ୍ପର୍ଶୀ କଳା ହୃଦେ। ଅମାସ୍ୟା ଦିନେ ଷୋଳ କଳା ଚନ୍ଦ୍ରେ ଦେଖି, ରାତ୍ର ବାର କଳା ସୂର୍ଯ୍ୟ। ତିଥି ଚନ୍ଦ୍ର ପିଣ୍ଡ ଅତୀତ ବ୍ରହ୍ମାଣ୍ଡ, ମୁକ୍ତ ବାଳ ସୂର୍ଯ୍ୟ ରାମ। ବେନି ଏକ ମୂର୍ତ୍ତ ଜାଣେ ସୁପଣ୍ଡିତ, ପୁରୁଷୋତ୍ତମ ଦାରୁ ବ୍ରହ୍ମ। ସଂକଳ୍ପ ପୂଜା ଛାଡ଼ି ତୁଇ, ଷୋଳକଳା କର୍ମେ ପୂଜା ଦେଇ। ବିଷ୍ଣୁଙ୍କ ଅଂଶ ପ୍ରାଣୀ ହୋଇ, ସାଧୁ ବୈଷ୍ଣବ ବିଷ୍ଣୁ ଦେଇ। ବାର ସନ୍ଧେ ଦର୍ଶକତ ବୈଷ୍ଣବ ଲକ୍ଷଣ କର୍ମା, ରାମ ମୁକୁଟ ପିଣ୍ଡ ତତ୍ତ୍ୱ। ତା ବୁଦ୍ଧି ଲକ୍ଷଣ ସଂକଳ୍ପ